ର ଦେଖେ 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 ବାଘଟା ଆଇଲା ଦେଖେ ସେ ମଇଁଷିର ଧଦ ଦି ଲୁଚି ଯା ଦେଖେ ଆଇଲା ଆମ ଇଆଡ଼େ କ୍ୟାମେରା ଦେଖାଦେ ଇଆଡ଼େ ରହିଯା ଦେଖେ ତାକୁ ଧରିବା ଦେଖେ ସେ ମଇଁଷିର କିନ୍ତୁ ଧଦ ଦେଖେ ଆଇଲା ଲୁଚିଲା ବାଘଟା ଧୀରେ ସାଉଣ୍ଡ କରନା ଧୀର ମୋବାଇଲଟା ଧ ସାଉଣ୍ଡ କରନା ପଳାଏ ସେ ଇଆଡ଼େ ଆମ ଇଆଡ଼େ ପଳାଇବ ଦେଖେ ଧୀରେ ଯା ଦେଖେ ସେ ଗାଡ଼ିଟା ସେଇଟା ଅଛି ଦେଖେ ସେପଟେ ତାଙ୍କେ ସେଇଠି ରହି ଦେଖୁଛନ୍ତି ଆମେ ଏପଟେ ରହି ଦେଖେ ସେ ମଇଁଷି ପାଖକୁ ଗଲା ଦେଖେ ସେ ମଇଁଷି ଗୋଡ଼େଲା ବାଘ ଧାଇଁଲା ମଇଁଷି ଗୋଡ଼େଲା ବାଘ ଧାଇଁଲା ଦେଖେ ଶୋଇକି ଦେଖିଲା ଶୋଇପଡ଼ିଲା ଦେଖିକି ଶୋଇଲା ଯାଇ ବାଘଟା ହାତୀ ଉଠିଲା ଆଉ ଗଲା ତା ପାଖକୁ ଗଲା ଛାଡ଼ିବନି ଆଉ ପଳେଇଲା ବାଘଟା ଇଆଡ଼େ ପଳେଇଲା ଆଇଲା ସେପଟେ ଗାଡ଼ି ଯାହା ଅଛନ୍ତି ଦେଖ ଗଲା ଆଉ ଛାଡ଼ିବନି ଗଲା